राधाकृष्ण जोड़ी मिली हेनी से राधाकृष्ण पाद तले लक्ष्मी नारायण पाद तले शिव पार्वती पाद तले पछे जुआर आगे महापुर आगे आगे तो जा जा बोला के हाथ किए पकड़ छुले भल पाऊ ना आगे आगे मो दियर जे भल पाऊ मन दुख कर धोला पानी के बे मोते छाड़ी बुनी तो लगे मो माई पर दंडियो करा बंधा पड़ी जी मतो बड़ गंध तो खाइला लोकर औषध थुरे पीबा लोकर दूध मद बड़ गंध गंध लेले छाड़ी बिनी नाक धरि आगे साते एडा का है मो माइकिना किन चिन दौ तमे जिते बापा भाई बस तमे समस्त समान समान बाड़ मूल ना मोर समान ना मोर मझीर बाड़ जाक नमा नमा आज्ञा मीछ कह मझीर बाड़ नमा ना समस्त विश्वास किन करेंगे विश्वास किन कर जगन्नाथ
ଯଦି କିଛି ଅସୁବିଧା ହେଲା ଏ ତାପରେ ଦୁଇ ଦିନ ନୋଟ୍ ପଡ଼ିବ ସେଦିନ ଏଠାରେ ଢଳି ପଡ଼ିବ ଆଜ୍ଞା ସତରେ କ'ଣ ଝିଅକୁ ବାଳ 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 ତୋର ଏ ବାଳ ଦେଖି ଜାଣି ଦଉଛି ଦେଖିଲି କିଲେ ବାଳ କହିଲେ ବାଡ଼ି ପଡ଼ା କହିଲେ ବାଡ଼ି ପଡ଼ି କହିଲେ ଜଗିନୀ ଖିଆ କହିଲେ ଜଗିନୀ ଖାଇ ତତେ କୁହ ନାହିଁ ତତେ କଥା ନାହିଁ ତତେ ନଦୀ ନାହିଁ ତତେ ନଳ କଲେ ଯା କହି ଯା ତାହେଲେ ଗୁଦ ଗୁଦା ହେଇ ପାଇଛୁ ଯୋ ଘରେ ଛଅଟା ପିଲା ରଖିଛୁ ସେ ପିଲା ଉପସ୍ଥିତ ହେ କିଏ ପିଲା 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 କାର ସେ ପିଲା ତୋର କିବେ ମୋର କାର ହବ ସେ ପିଲା ତୋର ସେ ପିଲା ତୋ ତୋର ମୋର କାର ହବ ସେ ପିଲା ମୋର କାର ହବ ବେ ହଁ ଯେତେ ଥର ତୋ ବପାରୁ ଗଲୁ ସତରା ପିଲା ଧରିକି ଆଇଲୁ ଏ ପଶୁ ତ କଣ ଆଜ୍ଞା ଆମ ଗାଁରୁ ଗଲା ଡୁଏ କୁଡିଆ ଯାଉଛି ତାଙ୍କ ଗାଁରୁ ଆଇଲାଠୁ ଦି ଲୋକ ହେଇକି ଯାଉଛନ୍ତି ସେ ପିଲା କଣ ମୋର ପିଲା କାଇଁ ମାଠ ହଉଛ ସେ ପିଲାକୁ ମୁଁ ଜନ୍ମ କରିଥିଲି ତୁ କଥା କରୁଥିଲୁ ନାଇଁ ନାଇଁ ଆମ ଘରେ ତୁ ଆଇଥିଲା ଆମ ଗାଁରୁ ଗଲାଠୁ ଖାଇପିକିରି ମୋଟା ରୋଟ ହେଇକି ନେଇକି ପଳାଉଛି ତାଙ୍କ ଗାଁରୁ ଆଇଲାଠୁ ନେଡ଼ବାଡ଼ିଆ ହେଇକି ଯାଉଛି ସେ ପିଲା ମୋର ସେ ପିଲା ତୋର ବେ ଦେଖାଯାଉନି ପିଲା ସବୁ ତୋର ବଡ଼ କାଣା ହବ।